ସବୁଠାରୁ ବଡ଼ ଗାଁର ନାମ, ହଠାତ୍ ଲାର୍ଜେଷ୍ଟ ଭିଲେଜ୍ ନାମ। ପୃଥିବୀର ସବୁଠାରୁ ବଡ଼ ଗାଁର ନାମ, ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ଭିଲେଜ୍ ଇନ୍ ୱାର୍ଲ୍ଡ। ଉତ୍ତରଟି ହେଲା ବନିଆଚମ୍, ଯାହାକି ହବିଗଞ୍ଜ ବାଂଲାଦେଶରେ ଅବସ୍ଥିତ। ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ଭିଲେଜ୍ ଇନ୍ ଏସିଆ। ଏସିଆର ସବୁଠାରୁ ବଡ଼ ଗାଁର ନାଁ ହେଉଛି ଘେମର, ଯାହାକି ଗାଜିପୁର ଉତ୍ତରପ୍ରଦେଶରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ଗାଁର ନାମ କ'ଣ? ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ଭିଲେଜ୍ ଇନ୍ ଇଣ୍ଡିଆ। ଘେମର, ଯାହାକି ଗାଜିପୁରରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ? ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ଭିଲେଜ୍ ଇନ୍ ଓଡ଼ିଶା। ଓଡ଼ିଶାର ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା ହେଉଛି ଓଡ଼ିଶାର ବଡ଼ ଗ୍ରାମର ନାମ।